ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ବର୍ତ୍ତମାନ ବ୍ଲକକୁ ବାହାରିଛି। ବ୍ଲକକୁ ଏବେ ଯିମି। ଗୋଟେ ଗାଡ଼ି କରାହେଇଛି ତ, ଆଉ ମୋ ସାଙ୍ଗମାନଙ୍କ ସହ ମୁଁ ଗାଡ଼ିର ଯିବି। ଆଉ ବ୍ଲକର ଷ୍ଟ୍ରାଇକ୍ କରାଯାଉଛୁ ତ, ଆମର ନଭେମ୍ବର 21 ତାରିଖ ପାଖରୁ ଷ୍ଟ୍ରାଇକ୍ ଚାଲିଛି ତ। ଭୁବନେଶ୍ୱରର ବସିଛନ୍ତି ଅଙ୍ଗନବାଡ଼ି ଭଉଣୀମାନେ ତ, କେଉଁଝରରେ ବି ବସିଛନ୍ତି ତ, ବ୍ଲକର ବି ସୁଦ୍ଧା ବର୍ତ୍ତମାନ ଆଉ ବସୁଛନ୍ତି, ସେକ୍ଟର ୱାଇଜ୍ ବସିଛନ୍ତି। ଆଜି ଆମର କେଉଁଝର ଡିଷ୍ଟ୍ରିକ୍ଟର ବାଙ୍ଗୁର ସେକ୍ଟରର ଅଛି ତ, ବର୍ତ୍ତମାନ ଆମେ ଯାଉଛେ ତ। ମୁଁ ବାହାରିଛି ଏବେ ଯିବା ପାଇଁ। ଆମର ଯେଉଁ ଅଙ୍ଗନବାଡ଼ିର ଯେଉଁ ଦାବି ଅଛି, ସେ ଦାବି ପୂରଣ କରିବା ପାଇଁ ତ ଷ୍ଟ୍ରାଇକ୍ କରାଯାଇଛି। 8 ଗୋଟି ଦାବି ନେଇକି ଆମେ ସମସ୍ତେ ବସିଛୁ ଧାରଣାର। କିନ୍ତୁ ମହାଶୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମ ଗୁହାରି ଶୁଣୁନାହାନ୍ତି। ସମସ୍ତଙ୍କର ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର କଥା ରଖୁଛନ୍ତି, ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, କିନ୍ତୁ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ କାମ ଦେଉଛନ୍ତି, ଏତେ କାମ ଦେଉଛନ୍ତି, ମାନେ ଖାଇବା ପାଇଁ କି ବସିବା ପାଇଁ କି ଛୁଆମାନଙ୍କର ଦାୟିତ୍ୱ ନେଇ ହେଉନି। ଘର ବହୁତ କାମ, କିନ୍ତୁ ଦରମା ମାତ୍ର 7500 ଟଙ୍କା। ଆପଣମାନେ କୁହନ୍ତୁ, 7500 ଟଙ୍କାର ନେଇ କ'ଣ ଗୋଟେ ଘର ଚଳି ହେବ? ତ ଆପଣମାନେ ବିଚାର କରି ମୋ କଥା ଅନୁଯାୟୀ, ମୋ ମତ ଅନୁଯାୟୀ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ବିଚାର କରୁଛନ୍ତି ତ, କମେଣ୍ଟରେ ମୋତେ ଜଣେଇବେ।